ହ୍ୟାଲୋ, ହାଇ, ନମସ୍କାର, welcome back to my channel। ତ ଏଇଟା ହେଉଛି ମୋର ସାବିତ୍ରୀ ବ୍ରତର ବ୍ଲଗ୍। ଆକ୍ଚୁଆଲି ମୋର ଏଇଟା ସେକେଣ୍ଡ ସାବିତ୍ରୀ ବ୍ରତ। ତ ଫାର୍ଷ୍ଟ ସାବିତ୍ରୀ ବ୍ରତରେ ଆକ୍ଚୁଆଲି ଆମର ନନା ଆସି ପୂଜା କରିଥିଲେ। ତ ସେକେଣ୍ଡ ସାବିତ୍ରୀ ବ୍ରତରେ ଭାବିଲି କି ମୁଁ ନିଜେ ନିଜେ ବନେଇଦେବି। ତ ଏଇଟା ଥିଲା ମୋର ଫାର୍ଷ୍ଟ ସାବିତ୍ରୀ ବ୍ରତ। ସାବିତ୍ରୀ ବ୍ରତରେ ମୁଁ ନନାଙ୍କ ଦ୍ୱାରା ବନେଇଥିଲି ମୋର ସାବିତ୍ରୀ ବ୍ରତ। ତ ଏଇଟା କିଛି ଥିଲା ଝଲକ। ତ ଆଗଥରକ ତ ମୁଁ ଭିଡ଼ିଓ ବନେଇ ପାରିନଥିଲି, ତ ଏଥରକ ବି ସେଇ ରକମ କିଛି ବନେଇଛି, କାହିଁକି ନା ମୁଁ ବହୁତ ବିଜି ଥିଲି ସେଦିନ। ମୁଁ ନିଜେ ହାତରେ ବନେଇଛି। ସକାଳୁ ସକାଳୁ ମୁଁ ଗାଧେଇ ରେଡ଼ି ହେଇଯାଇଥିଲି। ତ ସେ ଅଫିସ୍ ପଳେଇ ଯାଇଥିଲେ, ତାପରେ ମୋର ଷ୍ଟାର୍ଟ କରିଥିଲି ମୋର ଦିନଟା। ଆଉ ବାକି ମମି ଏଇ ଶାଢ଼ୀଟା ଦେଇଥିଲା, ଏସବୁ ଚୁଡ଼ି ଫୁଡ଼ି ସବୁ ଦେଇଥିଲା। ଆଉ ଏଇ ଚୁଡ଼ିଟା ମୋତେ ବହୁତ ଭଲ ଲାଗିଥିଲା, ତ ମୁଁ ଆଗୁଆ ପିନ୍ଧି ଦେଇଥିଲି। ବର୍ଷ ମୁଁ କିଛି ଜୁଏଲାରୀ ଲଗାଇ ନଥିଲି, ତ ଫାଙ୍କା ଫାଙ୍କା କିଛି ଲାଗୁଥିଲା। ଆଉ ଆଜି ମୁଁ ସବୁ ଲଗେଇ ଏକଦମ ନ୍ୟୁ ଦୁଲ୍ହନ ବନି ଯାଇଛି। ତ ଚାଲନ୍ତୁ ପୂଜା କରିନେବା। ତ ଏମିତି ମୁଁ ପୂଜା କରିଥିଲି। ଲକ୍ଷ୍ମୀ ନାରାୟଣ ଥିଲେ ମୋ ପାଖରେ। ତାଙ୍କୁ ଫାଷ୍ଟ ବୃନ୍ତରେ ସ୍ନାନ କରି ନେଇଥିଲି। ତାପରେ ତାଙ୍କୁ ବସ୍ତ୍ର ଅଳଙ୍କାର ସବୁ ଦେଇକି, ଫୁଲ ପୁଷ୍ପ ଦେଇକି ସଜେଇ ନେଇଥିଲି ଭଲସେ। ତାପରେ ଯେତିକି ସବୁ ଫଳ ଆଣିଥିଲି, ତାକୁ ମୁଁ ଭଲସେ ଭୋଗ ଦେଇ ଦେଇଥିଲି। ତାପରେ ମୋ ଶାଢ଼ୀ, ତାକୁ ପୂଜା କରିନେଇଥିଲି। ତାପରେ ମୋର ବହି ପଢ଼ିକି ମୋର ବାକି ପୂଜା ସରେଇ ନେଇଥିଲି। ତ ଆପଣମାନେ ବି I Hope ଏମିତି ବି ପୂଜା କରିପାରୁଥିବେ, ନହେଲେ ମନ୍ଦିରରେ ଯାଇ କରୁଥିବେ। କିନ୍ତୁ ମୁଁ ଆଜି ଏମିତି କରିଛି। ମୋର ମନ୍ଦିର ବହୁତ ଦୂର ଆଉ ଏଠି ପୂଜାରୀ ବି ମିଳିବା ବହୁତ କଷ୍ଟ। ତ ସେଥିପାଇଁ ହାତରେ ଆମେ ଶାଶୁ ବୋହୂ ମିଶିକି କରିନେଇଥିଲୁ। ତ କେମିତି ଲାଗିଲା ମୋ ପୂଜା, ମୋତେ କମେଣ୍ଟରେ ଜଣାଇବେ। ତାପରେ ପୂଜା ସାରି ଆମେ ଆଳତି କରି, ମୁଁ ଏଇ ଶାଢ଼ୀଟା ପିନ୍ଧି ନେଇଥିଲି, କାହିଁକି ନା ସେ ଆସିନଥିଲେ ଯେହେତୁ ବହୁତ ଟାଇମ୍ ବାକି ଥିଲା। ଆଉ ସେ ମୋତେ ପ୍ରମିସ୍ କରିଥିଲେ କି 2ଟା ସମୟରେ ପଳେଇ ଆସିବେ, କିନ୍ତୁ 2ଟା ସମୟରେ ଆସିନଥିଲେ। ତ ମୁଁ ସେଥିପାଇଁ ଟିକେ ରେଷ୍ଟ କରି ନେଇଥିଲି। ତାପରେ ମୁଁ ତାଙ୍କୁ ଫୋନ୍ କଲି, ସେ କହିଲେ ମୁଁ 5ଟା ସୁଦ୍ଧା ଆସି ପହଞ୍ଚିଯିବି। ମୋର ପୂଜା 12:30ରେ ସରିଯାଇଥିଲା, 12:30 1 ଭିତରେ ସରିଯାଇଥିଲା। ତ ମୁଁ ତାଙ୍କୁ କହିଥିଲି କି ତମେ 2ଟା ଭିତରେ ଆସି ପହଞ୍ଚିଯିବ। ତ କିନ୍ତୁ ଆର ବର୍ଷ ସେ ଛୁଟି କରି ନେଇଥିଲେ, କାହିଁକି ନା ଫାଷ୍ଟ ତ ସେଥିପାଇଁ ନନା ବି ଆସିଥିଲେ, ବହୁତ କାମ ଥିଲା, ସେ ଛୁଟି ନେଇନଥିଲେ। ଦେଖିବା କେତେବେଳେ ଆସୁଛନ୍ତି। I think ଆସିଗଲେ ବୋଧେ। ତ ଚାଲନ୍ତୁ, ମୁଁ ତାଙ୍କୁ ପୂଜା କରିନିଏ ତାପରେ। ତ ଫାଇନାଲି ମୁଁ ତାଙ୍କୁ ପୂଜା କରିନେଲି। ଖାଲି ମୁଁ ଉପାସ ନଥିଲି, ସେ ବି ଉପାସ ଥିଲା ଆକ୍ଚୁଆଲି। ତ ଉପାସରେ ସେ ଅଫିସ୍ ଯିବା ଆକ୍ଚୁଆଲି ବହୁତ କଷ୍ଟ। ତ ଏଇ ଏତିକି ଥିଲା ହିଁ ମୋର ଆଜିର ବ୍ଲଗ୍। ତ ସାବିତ୍ରୀ ବ୍ରତ ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା ଆଉ ଆପଣଙ୍କୁ ଆମ ଯୋଡ଼ି କେମିତି ଲାଗିଲା, ମୋତେ କମେଣ୍ଟରେ ଜଣେଇବେ। ଆଉ ମୋର ଏଇ ଶାଢ଼ୀଟା କେମିତି ଲାଗୁଛି, ମୋତେ କମେଣ୍ଟରେ ଜଣେଇବେ। ତ thanks for watching, bye bye.